ଗୋଟିଏ ଲୋକର ଜୀବନରେ ସେ ତିନି ଥର ମହାପ୍ରଭୁଙ୍କର ନବକଳେବର ଦେଖିବ, ତା ମାନେ ଗୋଟିଏ ଲୋକର ଜୀବନରେ କିଛି ବର୍ଷର ବ୍ୟବଧାନରେ ଭଗବାନ ମନେ ପକାଇଦେବେ, ଦେଖ ତୁ ମୋ ପାଖକୁ ଆସୁଛୁ, ମୁଁ ରହୁନି, ମୁଁ ଯାଉଛି, ତୁ ବି ଯିବୁ। ଇଏ ବି ତା ମାଧ୍ୟମରେ ଇଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏ ସଂସାର ଧରାଭୂମିରେ ଆମେ ଜନ୍ମ ନେଇଛେ, ପରିବର୍ତ୍ତନ ଏତିକି ଆମେ ଯଦି ମରିଯିବା ଆମ ପରି ଆଉ ଗୋଟେ ଲୋକ ଜନ୍ମ ହବ। ରଥଯାତ୍ରାର ମହାଉତ୍ସବରେ ମହାପ୍ରଭୁଙ୍କ ମହାବାର୍ତ୍ତା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ